ମୁଁ 2013 ମସିହାରେ ବିଟେକ୍ ପାସ୍ ଆଉଟ୍ କଲି ଏବଂ ମଲ୍ଟିନ୍ୟାସନାଲ୍ କମ୍ପାନୀରେ ଚାକିରି କଲା ପରେ ଆସିଲି ଗାଁରେ। ଯେତେବେଳେ ଦେଖିଲି କି ଗାଁରେ ଏଠି ଲୋକମାନଙ୍କ ପାଖରେ ସରକାରୀ ଯୋଜନା ପହଞ୍ଚି ପାରୁନି କି ଲୋକମାନେ ମଧ୍ୟ ଜାଣିପାରୁନାହାନ୍ତି, ତେଣୁ ମୋର ପ୍ରମୁଖ ଭୂମିକା ହେଲା କି ଆମର ସରକାରୀ ଯୋଜନା କେମିତି ଲୋକମାନଙ୍କ ପାଖରେ ପହଞ୍ଚିବ ଏବଂ ସେମାନେ କେମିତି ନିଜେ ଆତ୍ମନିର୍ଭରଶୀଳ ହେବା ସହ ଅନ୍ୟମାନଙ୍କୁ ଆତ୍ମନିର୍ଭରଶୀଳ କରିବାରେ ଏବଂ ଚାକିରି ଦେବାରେ ପ୍ରମୁଖ ଭୂମିକା ଗ୍ରହଣ କରିବେ। ସେଥିପାଇଁ ଆମେ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ମଧ୍ୟ ଆମେ ବଡ଼ି ପାମ୍ପଡ଼ ଆଚାର ଏବଂ ଅଗରବତୀ ଅଲଗା ପ୍ରଶିକ୍ଷଣ ମଧ୍ୟ ଆମେ ପ୍ରଦାନ କରିଅଛୁ ଏବଂ ଆମେ ଯୁବକମାନଙ୍କୁ କେମିତି ଆତ୍ମନିର୍ଭରଶୀଳ ହେବେ ତାହା ପାଇଁ ମଧ୍ୟ ଆମେ କାର୍ଯ୍ୟକାରୀ କରୁଅଛୁ। ଏବଂ ତା ସହିତ ଆମର ଦାନ୍ତିଆଣୀ ମଠମୁଣ୍ଡିଆ ତାରିଣୀ ମନ୍ଦିରକୁ ଆମେ ଗୋଟେ ପର୍ଯ୍ୟଟନସ୍ଥଳୀର ମାନ୍ୟତା ଦେବା ପାଇଁ ଚାହୁଁଛୁ। ଦୁର୍ଗାପୁର ଗୋଟେ ଆମର ଏଠି ପ୍ରମୁଖ ହେଉଛି ମହିଳା, ଆମ ଗାଁ ଗହଳର ଲୋକମାନେ କେମିତି ଆତ୍ମନିର୍ଭରଶୀଳ ହେବା ସହ ଅନ୍ୟମାନଙ୍କୁ କାମ ଦେଇପାରିବେ ସେଇଟା ହେଉଛି ଆମର ପ୍ରମୁଖ ଭୂମିକା। ଯେହେତୁ ସେମାନେ ବାହାରକୁ ଦାଦନ ଖଟିବା ପାଇଁ ଯାଉଛନ୍ତି, ତେଣୁ ସେମାନେ ବାହାରକୁ ନଯାଇ ଏଠି ଗାଁରେ ସେମାନେ କେମିତି କାମଧାମ କରିକି ନିଜେ ଦୁଇ ପଇସା ଇନକମ୍ କରିବା ସହିତ ଅନ୍ୟମାନଙ୍କୁ ରୋଜଗାର ଦେବେ ସେଇଟା ଆମର ପ୍ରମୁଖ ଭୂମିକା ଅଛି। ଦ୍ୱିତୀୟତଃ ହେଲା ଏଠିକି ଆମ ଗାଁରେ ଗୋଟିଏ ଖେଳ ପଡ଼ିଆ ନାହିଁ ଏବଂ ଗୋଟେ ଆମେ ଅତ୍ୟାଧୁନିକ ଖେଳ ପଡ଼ିଆ ସହିତ ପିଲାମାନଙ୍କୁ ଏୟାରଫୋର୍ସ ଡିଫେନ୍ସ ନେଭି ଏବଂ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ମାଗଣାରେ ଟ୍ରେନିଂ ପ୍ରଦାନ କରିବୁ, ଆମର ସେଇଟା ଗୋଟେ ଲକ୍ଷ୍ୟ ଅଛି। ଏବଂ ମହିଳାମାନେ କେମିତି ଆତ୍ମନିର୍ଭରଶୀଳ ହେବା ସହିତ ତାଙ୍କ ପ୍ରଡକ୍ଟକୁ ଆମେ ଅନଲାଇନ୍ ମାଧ୍ୟମରେ ସାରା ଦେଶରେ ବିକ୍ରି କରିପାରିବୁ, ଏଇଟା ଆମର ହେଉଛି ମୁଖ୍ୟ ମୁଦ୍ଦା। ଏବଂ ଏଠି ଚାଷ ଉପରେ ଆମର ବାଦାମ ହୁଏ, ଆଖୁ ହୁଏ, ଧାନ ହୁଏ ଏବଂ ତା ସହିତ ଲଙ୍କା, କୋବି ଏବଂ ପନିପରିବା ଜାତୀୟ ବହୁତ ସାମଗ୍ରୀ ଏଠି ଚାଷବାସ କରାଯାଏ। ଆମେ ମାର୍କେଟିଂ ପାଇଁ ଆମେ ଅନଲାଇନ୍ ମାର୍କେଟିଂ ପ୍ଲାଟଫର୍ମ କରିବୁ, ଯେହେତୁ ଜଣେ ମୁଁ ଇଞ୍ଜିନିୟର ତେଣୁ ଆମେ ଅନଲାଇନ୍ ମାର୍କେଟିଂ ପ୍ଲାଟଫର୍ମ ତିଆରି କରିକି ଆମ ପ୍ରଡକ୍ଟ ବା ଆମ ଚାଷୀମାନେ ଉତ୍ପାଦନ କରୁଥିବା ଦ୍ରବ୍ୟକୁ ଆମେ ସାରା ଦେଶରେ ପହଞ୍ଚାଇବୁ। ଭୋଟ ପାଇଁ କହିବାକୁ ହେଲା କି ସେମାନେ ଆଉ ଯେଉଁ ପଇସାପତ୍ର ନେଇକି ଯେଉଁମାନେ ଭୋଟ ଦେଉଛନ୍ତି ସେମାନେ ଜାଣିସାରିଲେଣି ସେମାନେ କେମିତି ହଇରାଣ ହେଉଛନ୍ତି, ସେମାନେ ଦେଖୁଛନ୍ତି ତାଙ୍କ ଭଲମନ୍ଦ ସୁଖ ଦୁଃଖରେ କିଏ ଛିଡ଼ା ହୋଇକି ତାଙ୍କର କାମଧାମ ବୁଝିପାରିବ ଏବଂ ଲୋକମାନଙ୍କୁ ସାହାଯ୍ୟ କରିପାରିବ। ସେଇ ମେସେଜ୍ ନେଇକି ଆମେ ଯିବୁ କି ଆମେ ଗାଁରେ ରହୁଛୁ, ଗାଁ ପୁଅଥର ଲଢ଼େଇ କରୁଛି ଗାଁର ସ୍ୱାଭିମାନ ପାଇଁ, ତେଣୁ ଲୋକମାନଙ୍କ ଭଲମନ୍ଦରେ ସୁଖ ଦୁଃଖରେ ଛିଡ଼ା ହେବା ପାଇଁ ଆମେ ସଂକଳ୍ପ ନେଇକି ଓହ୍ଲାଇଛୁ।